ସୂର୍ଯ୍ୟଙ୍କ ପ୍ରଥମ କିରଣ ଭୂଇଁ ଛୁଁ ଛୁଁ, ହଠାତ୍ ଖବର ପ୍ରଚାର ହୋଇଗଲା, ସ୍ୱାମୀ ସ୍ତ୍ରୀର ଗଳାକାଟି ଫେରାର। ରାତିରେ ସ୍ୱାମୀ ସ୍ତ୍ରୀ ଭଲରେ ଖୁସି ହୋଇ ଖାଇ ପିଇ ଶୋଇଥିଲେ। ପୁଣି ଏଇ ଦୁର୍ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିଲା। ଏ ଖବର ମିକୁ କାନରେ ପଡ଼ିଲା। ମର୍ଡ଼ର ହୋଇଛି ପୁଣି ତା କାମ୍ବାଲି ମମତାର। ମିକୁ ଦୌଡ଼ିଲା ମମତା ଘରକୁ। ମମତା କିଛି ଦିନ ହେଲା ସ୍ୱାମୀକୁ ଛାଡ଼ି ଆସି ବାପ ଘରେ ରହୁଥିଲା, ଯାହାକି ମିକୁ ଘରଠୁ କିଛି ଦୂରରେ। ପ୍ରବଳ ଭିଡ଼। ମିକୁ ଭିଡ଼ ମଝିରେ ଠିଆ ହୋଇଗଲା, କାରଣ ଡେଡ଼ ବଡ଼ି ଦେଖିତେ ତାର ସାହସ କୁଳଉ ନଥିଲା। ପାଖରେ ଠିଆ ହୋଇଥିବା ସ୍ତ୍ରୀ ଲୋକମାନେ ଆରମ୍ଭ କଲେ, କାଲି ମମତା ତା ଝିଅ ଦୁଇଟା ଏବଂ ତାଙ୍କ ସ୍ୱାମୀ ଶିଶିର ମାର୍କେଟରେ ବୁଲୁଥିଲେ। ଆଉ ଜଣେ କହିଲା, ହଁ ମୁଁ ବା ଦେଖିଛି ଚିକେନ ପକୋଡ଼ା ଦୋକାନରେ ଖାଇବାରେ। ବୃଦ୍ଧା ଜଣକ କହିଲା, ବାଗର ଟାଙ୍ଗରା ଚଇବ କଣା ମାୟା ଅଗୋଚର, ଦର ବୁଢ଼ା ପୁଣି କଣା। ସନ୍ଦେହ କରି କରି ଝିଅଟାକୁ ମାରିଦେଲା। ମୁଁ ଭାବୁଛି ତକିଆ ପକେଇକି ଆଗେ ମାରିଥିବ, ତାପରେ ଛୁରୀରେ ତା ତ ଗଳାଟାକୁ କାଟିଥିବ। ଘର ସାରା ରକ୍ତ, ତକିଆ ବିଛଣା ଭେଦି ଓଦା। ମାରି ମୁରି ସକାଳୁ ଝାଡ଼ା ଯିବା ପାଇଁ ଶାଶୁକୁ କହିକି ଯାଇଛି, ଏତେ ପର୍ଯ୍ୟନ୍ତ ଫେରିନି। ପୋଲିସର ଖବର ଦିଆହେଇଛି, ଗାଁ ସରପଞ୍ଚକୁ ବି ଡକାଯାଇଛି, ଏଇକ୍ଷଣି ଆସିଯିବେ। ଆଉ କୁଆଡ଼େ ଯିବ, କେଉଁଠି ଲୁଚିବ, ପୋଲିସ ହାତରୁ କ'ଣ ଖସିକି ପଳେଇବ? ଘର ତ ରାଜସ୍ଥାନରେ, ଏଠି ଆସିକି କେଉଁଠି ମୂଲ ମଜୁରି କରୁଥିଲା। ଝିଅଟାକୁ ବାହାହେଇ ପଡ଼ିଲା, ବା ହେଲୁ ବୁଢ଼ା ବୟସରେ ତାକୁ ସମ୍ଭାଳିକି ରଖିପାରିଲୁନି, ପୁଣି ଗଳା କାଟିଦେଲୁ, କ'ଣ କୁହାଯିବ ଆଜିକାଲିକା କଥା। ମିକୁ ନିଜକୁ ଅଟକାଇ ପାରିଲାନି, ପଚାରି ଦେଲା, ଝିଅ ଦୁଇଟା ମା ପାଖ ପାଟି ଶୁଣିପାରିଲେନି, ତାଙ୍କ ଭାଇ ମା ଘରେ ନଥିଲେ, ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, କିଏ କାହିଁ ସନ୍ଦେହ କରିବ। ପାଖ ଘରେ ଝିଅ ଦୁଇଟା ଶୋଇଥିଲେ, ବଙ୍ଗଳାରେ ମା ଭାଇ। ମୋତେ ଲାଗୁଛି ନିଶା ଦେଇଥିବ, ନହେଲେ ଏତେ ମୋଟା ସୋଟା ଝିଅଟା ଜୀବନ ମଚେଇତେ ଚେଷ୍ଟା ବି କଲାନି, ଯେମିତି ଶୋଇବା କଥା ସେଇଭଳି ଗୋଡ଼ ହାତ ଲମ୍ବେଇକି ଶୋଇଛି ବେଡ଼ ଉପରେ। ବାପରେ ବାପ! ପାଖ ସ୍ତ୍ରୀ ଲୋକ କଥା ଶୁଣି ମିକୁ ମର୍ଡ଼ର ସ୍ଥାନକୁ ଗଲା। ଭିତରକୁ ନଯାଇ କବାଟ ପାଖରେ ଠିଆ ହୋଇ ଦେଖିତେ ଚେଷ୍ଟା କଲା। ମମତା ସହିତ 3 ବର୍ଷର ସମ୍ପର୍କ, ତେଣୁ ତାକୁ ଦେଖି ଲୁହ ବୋହିଲାନି। ତା ବଦଳରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ବନ୍ଧୁ ପରିଜନକୁ ଛାଡ଼ି ଚାଲି ଆସିଥିବା ଝିଅର ଅନ୍ତ କ'ଣ ଏହିପରି ହୋଇପାରେ? ସ୍ୱାମୀ ନିଜ ସ୍ତ୍ରୀ ସହିତ ଏଭଳି ବି କରିପାରେ କେମିତି? ଏକୁ ଦେଖି ଗୋଟିଏ ସ୍ତ୍ରୀ କ'ଣ ଗୋଟିଏ ରୁମ୍ରେ ଗୋଟିଏ ବେଡ଼୍ରେ ଅଚିନ୍ତାରେ ସ୍ୱାମୀ ପାଖରେ ଶୋଇପାରିବ? ପୋଲିସ ଆଗରେ ଶିଶିର ସରେଣ୍ଡର ହୋଇଗଲା, ପୋଲିସ ତାକୁ କୋର୍ଟ ଚାଲାଣ କରିଦେଲା। ଏଇଠି କଥା ସରିଲାନି ମିକୁ ମନରେ, ମମତା ଯେତେବେଳେ କାମଧନ୍ଦା କରୁଥିଲା ତା ଘରେ, କାମଧନ୍ଦା ଭିତରେ ସେ ନିଜର ପରିବାର, ନିଜ ସ୍ୱାମୀ, ନିଜ ସୁଖ ଦୁଃଖ ମିକୁ ସହିତ କହେ, ମିକୁ ବି ଧ୍ୟାନପୂର୍ବକ ଶୁଣେ, କାରଣ ନାରୀ ନାରୀର ମନକୁ ହିଁ ବୁଝିପାରେ। ଆଜି ସେ କାମ ସାରି ଯେତେବେଳେ ଏକୁଟିଆ ବସିଛି, ସେତେବେଳେ ମମତାର ପ୍ରତ୍ୟେକଟି କାହାଣୀ ତା ଆଖି ଆଗରେ ନାଚି ଯାଉଛି। ଜନ୍ମ ହେଲା, ଜନ୍ମ କରି ମମତାର ମା ମରିଗଲା, ମମତାକୁ ଲଗେଇ 4 ଝିଅ। ବାପାକୁ ତାର କିଏ କହିଥିଲା ଏଥର ପୁଅ ହବ, ତେଣୁ ବାପ ଦୁଆର ମୁହଁରେ ଜଗି ବସିଥିଲେ। ଯେତେବେଳେ ଶୁଣିଲେ ଝିଅଟିଏ ହୋଇଛି, ସ୍ତ୍ରୀ ତାର ଆରପାରିକୁ ଚାଲିଗଲା,
ସେତେବେଳେ ତାଙ୍କର ପ୍ରତିକ୍ରିୟା ଏହା ଥିଲା ଯେ ଭଲ ହେଲା ମରିଗଲା, ଖାଲି ଝିଅ ଜନ୍ମ କରୁଥିଲା, ବଞ୍ଚିଥିଲେ ମୁଁ ତା ତଣ୍ଟିଟାକୁ ଚିପି ଦେଇଥାନ୍ତି। ମଲା ତ ମଲା, ଚାରି ଚାରିଟା ଝିଅଙ୍କୁ ମୋ ବେକରେ ବାନ୍ଧିକି ମଲା, ଧିକ୍ ମୋ ଭାଗ୍ୟ। ରାଗରେ ମମତା ବାପା ଉଠି ପଳାଇଗଲେ, ଆଉ ଫେରିଲେନି। ଗାଁ ଭାଇ ଭଗାଳି ଶବ ସତ୍କାର କଲେ। 11 ଦିନ ଗଲା ପରେ ଆଉ ଗୋଟିଏ ବା ହୋଇ ଘରକୁ ଫେରିଲା ମମତାର ମା। ମମତାର ବାପା କନିଆ ମାଠୁ ପୁଅ ହେଲା, ତେଣୁ ବାପା ତାର ତାକୁ ମୁଣ୍ଡେଇ ବୁଲାଉଥିଲେ। ଗୋଟିଏ ପରେ ଗୋଟିଏ 3 ଭଉଣୀକୁ ରାଜସ୍ଥାନରେ ପିଲାକୁ 45,000 ଟଙ୍କାରେ ବିକିଦେଲେ ବାପା ତାର ଏବଂ ମମତା ପାଳି। ଏବେ କଳା ରଙ୍ଗରେ ହେଲେ ବି ଦେଖିତେ ସୁନ୍ଦର ଥିଲା ମମତା। ଶିଶିରର ବୟସ 65, ବାପ ବୟସର। ସନ୍ଧ୍ୟା ସମୟ ଗୁଲିଖଟି ସହ ଚା ପିଇତେ ଘରକୁ ଯିବା ଆସିବା କରୁଥିଲା ଶିଶିର। ୟା ଭିତରେ କନିଆ ମାଆକୁ ହାତ କରି ମମତାକୁ ବାହା ହେବ ବୋଲି ପ୍ରସ୍ତାବ ପକାଇଲା। ମମତା କହିବା ଅନୁସାରେ କେମିତି ତାକୁ ବାହା ହେଲି ମୋ ମନରେ ନାହିଁ ଦିଦି। ଚତୁର୍ଥୀ ସକାଳେ ଯେତେବେଳେ ନିଦ ଭାଙ୍ଗିଲା, ସେତେବେଳେ ମୁଁ ଦେଖିଲି ନିଜକୁ ଅର୍ଦ୍ଧଲଗ୍ନ ଅବସ୍ଥାରେ। ବୁଝିପାରିଲିନି ଇଏ କେମିତି ହେଲା, ମୁଁ କେଉଁଠି, ପାଖରେ ଶିଶିର ଶୋଇଛି ଅର୍ଦ୍ଧଲଗ୍ନ ଅବସ୍ଥାରେ, ହାତରେ ଚୁଡ଼ି ଆଉ ମୁଣ୍ଡରେ ସିନ୍ଦୁର। ମୋର ବାହାଘର ହୋଇଯାଇଥିଲା ଦିଦି, ଗୁଣି କରି ବାହା ହୋଇଗଲା ଏ ବୁଢ଼ା ଶିଶିର, ହେଲେ ମୋତେ ସେ ଯୋଗ୍ୟ ନା, କ'ଣ ଅଛି ତା ପାଖରେ। ମିକୁ ଶୁଣେ ଏବଂ କହେ, କ'ଣ କରିବୁ, ବାହା ହୋଇଛୁ, ଝିଅଙ୍କୁ ଚାହିଁକି ରହ। ମମତା ଅସନ୍ତୁଷ୍ଟ, ତା ଶରୀର ମନ ଯୁବକଟିଏ ଖୋଜୁଥିଲା ଏବଂ ତା ଶରୀର। ନଦୀ କୂଳରେ ତାର ଘର, ରାସ୍ତା ପାଖିଆ। ଦିନେ ମମତାକୁ ପାଣି ଭିତରେ ସାୟା ପିନ୍ଧି ବସିବାର ଦେଖିଲା ମିକୁ। ଅନେକଙ୍କ ଆଖି ତାପରେ ପଡ଼ୁଥିଲା। ମମତା ଅତି ସୁନ୍ଦର ଭାବରେ ଠାର ପରି ଠାର ମାରୁଥିଲା। ମିକୁ ସବୁ ବୁଝିପାରିଲା, କିଛି ନ କହି ଚୁପଚାପ ପଳାଇ ଆସିଥିଲା କାମରୁ ବାହାର କରିଦେବି ଭାବି। ଅଙ୍ଗନବାଡ଼ି ଦିଦି ମଞ୍ଜୁ ଯିଏ ତାକୁ ଆଣିକି ମିକୁ ଘରେ ରଖିଥିଲା, ତାକୁ ଡାକିଲା ମିକୁ ଏବଂ ସବୁ କଥା ଗୋଟି ଗୋଟି କରି କହିଲା। ମଞ୍ଜୁ କହିଲା, ଦେଖ ଭାଉଜ, ସ୍ୱାମୀ ତାର କାମଧନ୍ଦାକୁ ଯାଉନି, ଦିନ ରାତି କହୁଛି ବୁଢ଼ା ମୋ ପାଖରେ ଶୋଇଲେ କ'ଣ ପେଟ ପୁରିବ, 2-2ଟା ଝିଅ ଛୁଆ ଗୁଡ଼ାକୁ ଖୁଆଇବା ପାଇଁ ଗାଁରେ ବୁଲି କାମ ମାଗୁଛି, ମୁଁ ବୁଝେଇ ଦେବି ତାକୁ, ଦୟାକର ତାକୁ କାମରେ ଛଡ଼ାଅନି। ମିକୁ କାଢ଼ିଲାନି ମମତାକୁ। ଦିନେ ମିକୁର ସ୍ୱାମୀ ଚନ୍ଦନ ଦେଖିଲା, ମମତାର ସ୍ୱାମୀ ଶିଶିର ଗେଟ୍ ପାଖରେ ବସିଛି, କଣେ କଣେ ଘରକୁ ଅନଉଛି। ଚନ୍ଦନ ତାକୁ ପଚାରିବାରୁ ବୁଢ଼ା କହିଲା, ସାରେ ଏ ମାଇକିନାକୁ ରଖେଇ ଦେବନି, ଏ ମାଇକିନା ମୋ ଜୀବନଟାକୁ ନଉନି କାହିଁକି, ଦିନ ଦ୍ୱିପରେ ଫେରିବାଲା ମାନଙ୍କୁ ଘରେ ପୁରଉଛି, ମୁଁ ତାକୁ ଧରା ପକେଇଛି, ଲାଜ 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 ଜଗିଛି ତାକୁ, ଦରମାଟା ମୋତେ ଦେବେ ତାକୁ ଦେବେ ନାହିଁ। ମମତାକୁ କିଛି କହିବେନି, ମୁଁ ଏଠି ଲୁଚିକି ତାକୁ ତା ଉପରେ ଆଖି ରଖିଛି। ଚନ୍ଦନ ମିକୁକୁ କହିଲା ମମତାର ବର ବିଷୟରେ, ସନ୍ଦେହୀ ମଣିଷ କ'ଣ କହିବ ବାବୁ, ପାଣି ପିଇତେ ଆସିଥିଲେ ଫେରିବାଲା କ'ଣ, ଖରାବେଳ ପିଣ୍ଡାରେ ଟିକେ ବସି ପଡ଼ିଲେ, ଏ ବୁଢ଼ା ଯେ ରାମାୟଣ ରଚି ସାରିଲାଣି, କ'ଣ କହିବି ବାବୁ, ତା କଥା ଶୁଣନି,
ଏସବୁ ନୀତିଦିନିଆ ହୋଇଗଲା ମମତା ତା ସ୍ୱାମୀର ଷ୍ଟୋରି। କିନ୍ତୁ ଯେଉଁ 2 ଘଣ୍ଟା ରହୁଥିଲା ତା ଭିତରେ ମିକୁ କିଛି ଖରାପ ଦେଖିପାରୁନଥିଲା ମମତା ଭିତରେ, ବରଂ ତା ପାଇଁ ତା ଝିଅ ପାଇଁ କିଛି ନା କିଛି ଦେଇ ଚାଲିଥିଲା। ଦେହ ପା ଭଲ ମନ୍ଦକୁ ଦରମା ଛାଡ଼ି କିଛି ହାତ ଖର୍ଚ୍ଚ ଦେଉଥିଲା ମିକୁ। ଦିନେ ମିକୁ ଦେଖିଲା ମମତା କାନରେ ମୋବାଇଲ ଦେଇ ବହୁତ ଗପୁଛି, ହାତରେ କାମ ଚାଲିଛି, କିନ୍ତୁ ଫୁସୁରୁ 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 ହେଇକି କା ସହିତ ଥଟା କଥା କହି ଚାଲିଛି। ବହୁତ ଖୁସିରେ ହସ ଭାରି ପଡ଼ୁଥାଏ ତା ମନରେ। ମିକୁ ପ୍ରଥମେ ଭାବୁଥିଲା ତା ବନ୍ଧୁବାନ୍ଧବ କି ହେଇଥିବେ, ତାପରେ ଦିନେ ଭାବିଲା ବନ୍ଧୁବାନ୍ଧବ ସକାଳେ ହେଲେ କାହିଁକି ଫୋନ କରୁଛନ୍ତି। ଏକଥା ତା ମନରେ ସନ୍ଦେହ ସୃଷ୍ଟି କଲା, ତେଣୁ ସେ ମମତାକୁ ଡାକି ପଚାରିଲା ଏତେ ଫୋନ କିଏ କରୁଛି। ମମତା ତଳେ ବସିଗଲା, ଅତି ଗର୍ବରେ ଗୋଡ଼ ମୋଡ଼ୁ ମୋଡ଼ୁ କହିଲା, ମୁଁ କ'ଣ କରୁଛି ନା, ଆମ ଗାଁରେ ପ୍ରତ୍ୟେକ ସ୍ତ୍ରୀ ଲୋକ କରୁଛନ୍ତି। ମିକୁ କହିଲା, କ'ଣ କରୁଛନ୍ତି? ଦେଖ ଭାଉଜ, ତମ ସ୍ୱାମୀ ରୋମାଣ୍ଟିକ, ହେଲେ ମୋ ଭଳି ଆଉ ଯା ସ୍ୱାମୀ ବିଦେଶରେ ରହନ୍ତି ସେମାନେ କ'ଣ କରିବେ? ଦେଖ, ମୋବାଇଲରେ ଯେକୌଣସି 10ଟା ନମ୍ବର ଟିପିଦେବ, ଝିଅ ଟୋନ୍ ଶୁଭୁଥିଲେ କାଟିଦେବ, ଯଦି ପୁରୁଷ ଟୋନ୍ ଶୁଭିଲେ ଜାଣିଛ ତ ଟାଇମ୍ ପାସ୍ କରିବ। ତୁ ଖୁସ୍, ସେ ବି ଖୁସ୍, କ'ଣ କରିବା ଭାଉଜ, ମନକୁ ବୁଝେଇବାକୁ ପଡ଼ିବ। ଏତେ କଲାପରେ ଯଦି ସ୍ୱାମୀ ସଙ୍ଗ ନ ମିଳିଲା, ସ୍ୱାମୀର ସ୍ନେହ ଆଦର ଯତ୍ନ ନ ମିଳିଲା, ସେ ସ୍ତ୍ରୀ ଲୋକ କ'ଣ କରିବ? ଖୁସି ହେବା ଦରକାର ନା ନାହିଁ? ତମେ କରିକି ଦେଖ, ବହୁତ ମଜା ଲାଗିବ। ମମତା କଥା ଶୁଣିଲା ପରେ ମିକୁ ମମତାକୁ କାମରୁ ବାହାର କରିଦେଲା। କିଛି ଦିନ ତଳେ ମଞ୍ଜୁ ଦିଦିକୁ ଦେଖି ରାସ୍ତା ଉପରେ ମମତା କଥା ପଚାରିଲା ମିକୁ, ମମତା ଏବେ କେଉଁଠି? ସେ ତୁମ କାମ ଛାଡ଼ିଲା ପରେ ବାଙ୍ଗାଲୋର ଝିଅ 2ଟିକୁ ନେଇ ପଳେଇଥିଲା, କେଉଁ ଫ୍ୟାକ୍ଟରୀରେ କାମ କରୁଥିଲା। ବୁଢ଼ା ଯାଇଥିଲା ଗୋଡ଼େଇ ଗୋଡ଼େଇକି ମା ଝିଅଙ୍କୁ ଜଗିବ, ଦିନେ ଶୁଣିଲେ ବୁଢ଼ା ମମତାକୁ ଛାତରୁ ପେଲି ଦେଇଛି, ଭାଇ ତାର ଯାଇ ନେଇକି ଆସିଛି, ଟଙ୍କା ପଇସାକୁ ଦେଇ ଭାଇ ତାର ଭଲ କଲା ମମତାକୁ। ମା ଛୁଆ ବୁଢ଼ା ପାଖକୁ ଆଉ ଯାଉନାହାନ୍ତି, ବାପ ଘରେ ରହୁଛନ୍ତି। ଏଠି ତା ନାଁରେ କେତେ କଥା ଉଡ଼ୁଛି ଭାଉଜ, କ'ଣ କହିବି? ଆଖି ଦେଖିନି, କାନ ଶୁଣିନି, କ'ଣ ବିଶ୍ୱାସ କରିବା? ଏ ଯୁଗରେ କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ବୋଲି କହିବେ, ସଜ ମାଛରେ ପୋକ ପକେଇଦେବେ। ବୁଢ଼ା ବହୁତ ଥର ଆସି ଡାକିଲାଣି ମା ଝିଅଙ୍କୁ, ଏମାନେ ଯାଉନାହାନ୍ତି, ଆଜି ତାକୁ ଦେଖିଛି, ଆସିଛି ବୋଧେ ଆଉ। ଦେଖ ଭାଉଜ, ଚାରୁ ଚିନି କମ୍ ହେଲେ ଯାହା ଯାହା ଲାଗିବ, ଏଇ ବୁଢ଼ା ବୟସରେ ଯବାନ ଝିଅକୁ ବାହା ହେଲେ ଜୀବନଟା ସେୟା ଲାଗିବ। ଚିନି କମ୍ ଭାଉଜ, ବୁଝିପାରୁଥିବ। ମିକୁ ଆଜିର ଦୁର୍ଘଟଣା ପଛରେ ମାନସିକତା ବୁଝିପାରୁଥିଲା ଶିଶିରର। କାହାକୁ ଦୋଷ ଦେବ, ମମତାର ନା ଶିଶିରର? ସତରେ ଚିନି କମ୍ ହେବାର ନଥିଲା।